ପିଟି ଭାରତୀୟ ଅଲମ୍ପିକ୍ସ ସଂଘର ପ୍ରଥମ ମହିଳା ସଭାପତି ହେବେ ପିଟି ଉଷା ଡିସେମ୍ବର ଦଶରେ ଏନେଇ ନିର୍ବାଚନ ହେବାକୁ ଅଛି କିନ୍ତୁ ପିଟି ଉଷାଙ୍କ ବ୍ୟତୀତ ଆଉ କେହି ନାମାଙ୍କନ ଦାଖଲ କରିନାହାନ୍ତି ତେଣୁ ପିଟି ଉଷା ନିଶ୍ଚିତ ସଭାପତି ହେବାକୁ ଯାଉଛନ୍ତି ଅଠାବନ ବର୍ଷୀୟ ଆଥ୍ଲେଟ୍ ଅନେକ ଏସୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି ଉଣେଇଶହ ଚଉରାଅଶୀ ମସିହା ଅଲିମ୍ପିକ୍ସରେ ପିଟି ଉଷା ଚାରିଶହ ମିଟର ଦୌଡ଼ରେ ସଫଳତାରୁ ମାତ୍ର ଅଳ୍ପକେ ବର୍ତ୍ତିଥିଲେ ଫଳରେ ସେ କାଂସ୍ୟ ପଦକରୁ ବଞ୍ଚିତ ଥିଲେ ଗତକାଲି ଭାରତୀୟ ଅଲମ୍ପିକ୍ ସଂଘର ସଭାପତି ହେବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଏଥିସହ ଅନ୍ୟ ଚଉଦ ଜଣ ବ୍ୟକ୍ତି ମଧ୍ୟ ଭିନ୍ନ ଭିନ୍ନ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଆଇଓଏରେ ଜଣେ ଅଧ୍ୟକ୍ଷ ଜଣେ ବରିଷ୍ଠ ଉପାଧ୍ୟକ୍ଷ ଦୁଇ ଜଣ ଉପାଧ୍ୟକ୍ଷ ଜଣେ କୋଷାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି